ଏଭ୍ରିୱାନ୍, ଜୟ ଜଗନ୍ନାଥ। କହିଲ ଦେଖି, ମୁଁ ଆଜି ଶାଢ଼ୀରେ କେମିତି ଦେଖାଯାଉଛି? ବେଙ୍ଗଲୋରରେ ଆସି ରହିଲା ପରଠୁ ମୁଁ ତ ଗାଁର ସେଇ ଯେଉଁ ଆମ୍ବ ଖଟା ସ୍ୱାଦ ଥାଏ ଭୋଜିର, ମୁଁ ତ ବିଲକୁଲ ହିଁ ଭୁଲି ଯାଇଛି। ଯେହେତୁ ଆଜି ଟିକେ ପରିବା ଆଣି ଯାଇଥିଲି, ଦେଖିଲି ଆମ୍ବ ମିଳୁଛି। ତ ଯେହେତୁ ଆଜି ଗୁରୁବାର ଥିଲା, ଭାବିଲି ମୁଁ ଘରେ ହିଁ ବନେଇ ଦେଉଛି। ଗାଁ ଭୋଜି ସ୍ୱାଦ ନ ପାଇଲେ ନାହିଁ, କିନ୍ତୁ ଘରେ ଯାହା ବି ହଉ ମୁଁ ବନେଇ ତ ପାରିବି। ତ ଯାଇକି ମୁଁ ଫାଷ୍ଟ ଆମ୍ବ ନେଇ ତାକୁ ଧୋଇ ଧାଇକି କାଟିକି ଏଠି ତେଲରେ ପଞ୍ଚ ଫୁଟଣ ଦେଇକି ତାକୁ ଭଲସେ ଫୁଟେଇ ଦେଉଛି। ସେଥିରେ ମୁଁ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପିଆଜ ଭଲସେ ତାକୁ ଭାଜି ସାରିଲା ପରେ ସେଥିରେ ମୁଁ ଯେଉଁ କଟା ହେଇଥିବା ଆମ୍ବକୁ ପକାଇ ଦେଇଛି। ଆମ୍ବ ଟିକେ ଭାଜି ସାରିଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ହିସାବରେ ଲୁଣ ସବୁକୁ ପକାଇକି ତାକୁ ଭଲସେ ଗୋଳେଇ ଗାଳେଇକି ଟିକେ ଭାଜିବା ପାଇଁ, ତାକୁ ଟିକେ ଦରମରା ହେବା ପାଇଁ ତାକୁ ମୁଁ ସିଝେଇବା ପାଇଁ ବସେଇଦେଲି। ବସେଇ ସାରିଲା ପରେ, ସେ ଆମ୍ବ ଟିକେ ସିଝି ସାରିଲା ପରେ ସେଥିରେ ମୁଁ ସୋରିଷ ବଟା ଯେଉଁ ବାଟିଥିଲି, ତାକୁ ପକାଇ ଦେଇଛି। ପକାଇକି ମୁଁ ତାକୁ ଭଲସେ ଘାଣ୍ଟ ଘୁଣ୍ଟି କରିଦେଉଛି, ସେ ଟିକେ ଭଲସେ ତିଆରି ହେଇଯାଉ। ଲାଷ୍ଟରେ ମୁଁ ଏଇଠି ଗୁଡ଼ ପକାଇ ଦେଉଛି। ଗୁଡ଼ର ଯେଉଁ ସ୍ୱାଦ ଥାଏ, ଆ ହା ହା ହା, ସିଏ ହିଁ ତ ଅସଲି ସ୍ୱାଦ। ତାପରେ ଏଠି ମୋର ଭଲସେ ରେଡ଼ି ହେଇଗଲା ଭୋଜି ଷ୍ଟାଇଲ୍ ଆମ୍ବ ଖଟା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।